ସାଧାରଣତଃ ଆମେ ଦେଖିଛେ ବିବାହରେ ପୁଅଘର ଅର୍ଥାତ୍ ବରଘର ଯୌତୁକ ଡିମାଣ୍ଡ କରିଥାନ୍ତି। ହେଲେ ଆପଣ କେବେ ଶୁଣିନଥିବେ ଯେ ଝିଅଟିଏ ଯୌତୁକ ଦାବି କରୁଛି ଏବଂ ଦାବି ପୂରଣ ନହେଲେ ବାହାଘର ଭାଙ୍ଗି ଦେଉଛି। ଏପରି ଏକ ପରମ୍ପରା ରହିଛି ତେଲେଙ୍ଗାନାରେ ଥିବା ଏକ ଜନଜାତି ସମ୍ପ୍ରଦାୟର। ଏହି ସମ୍ପ୍ରଦାୟର ଲୋକଙ୍କର ଓଲଟା ପ୍ରଥା ରହିଛି। ଏଠାରେ ଝିଅଘର ବିବାହ ବେଳେ ପୁଅଘର ଠାରୁ ଯୌତୁକ ଆଣିଥାନ୍ତି। ତେବେ ପ୍ରଥା ଅନୁଯାୟୀ ଏଠାକାର ଏକ କନ୍ୟାପକ୍ଷ ବରପକ୍ଷକୁ 2 ଲକ୍ଷ ଟଙ୍କା ଯୌତୁକ ଆକାରରେ ଡିମାଣ୍ଡ କରିଥିଲେ ଏବଂ ବରପକ୍ଷ ମଧ୍ୟ ରାଜି ହୋଇଯାଇଥିଲେ। ଉଭୟଙ୍କ ବିବାହ ଘଟକେଶ୍ୱରରେ ହେବ ବୋଲି ସ୍ଥିର ହୋଇଥିଲା। ତେବେ ବିବାହ ଦିନ କନ୍ୟା ତାର ବାପଘର ଭଦ୍ରାଦ୍ରି କୋଠଗୁଡ଼େମ ଦେଇ ବିବାହ ସ୍ଥଳରେ ପହଞ୍ଚିଥିଲେ। ହେଲେ ବିବାହ ମଣ୍ଡପକୁ ଆସିନଥିଲେ। ତେବେ ବିବାହର ଶୁଭଲଗ୍ନ ଗଡ଼ିଯାଉଥିବାରୁ ବର ବେଦୀରୁ ଉଠି କନ୍ୟା ରହୁଥିବା ହୋଟେଲରେ ପହଞ୍ଚିଥିଲେ ଏବଂ ସେଠାରେ କନ୍ୟାର ଦାବି ଶୁଣି ଚମକି ପଡ଼ିଥିଲେ ଉଭୟ ବର ଏବଂ କନ୍ୟାଘର ପକ୍ଷ। ତେବେ ପୁଅଘର ଲୋକ ଟଙ୍କା ନ ଦେବାରୁ ଆପୋଷ ବୁଝାମଣାରେ ବାହାଘର ଭାଙ୍ଗି ଯାଇଥିଲା ଏବଂ କେହି କାହା ନାଁରେ ଅଭିଯୋଗ ମଧ୍ୟ କରିନଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ବାହାଘର ଭାଙ୍ଗିଯିବା ପରେ ଝିଅ ପକ୍ଷ ପୁଅଘର ଲୋକଙ୍କୁ ଟଙ୍କା ଫେରସ୍ତ କରିଦେଇଥିଲେ। ତେବେ କନ୍ୟାଙ୍କର ସେଠାରେ ବିବାହ କରିବାକୁ ଇଚ୍ଛା ନଥିଲା ବୋଲି ସେ ଯୌତୁକ ପାଇଁ ବାହାଘର ଭାଙ୍ଗି ଦେଇଛନ୍ତି ବୋଲି ଜଣେ ପୋଲିସ ଅଧିକାରୀ ମତ ପ୍ରକାଶ କରିଛନ୍ତି। ସାଧାରଣତଃ ଆମେ ଦେଖିଛେ ବିବାହରେ ପୁଅଘର ଅର୍ଥାତ୍ ବରଘର ଯୌତୁକ ଡିମାଣ୍ଡ କରିଥାନ୍ତି। ହେଲେ ଆପଣ କେବେ ଶୁଣିନଥିବେ ଯେ ଝିଅଟିଏ ଯୌତୁକ ଦାବି କରୁଛି ଏବଂ ଦାବି ପୂରଣ ନହେଲେ ବାହାଘର ଭାଙ୍ଗି ଦେଉଛି। ଏପରି ଏକ ପରମ୍ପରା ରହିଛି ତେଲେଙ୍ଗାନାରେ ଥିବା ଏକ ଜନଜାତି ସମ୍ପ୍ରଦାୟର। ଏହି ସମ୍ପ୍ରଦାୟର ଲୋକଙ୍କର ଓଲଟା ପ୍ରଥା ରହିଛି। ଏଠାରେ ଝିଅଘର ବିବାହ ବେଳେ ପୁଅଘର ଠାରୁ ଯୌତୁକ ଆଣିଥାନ୍ତି। ତେବେ ପ୍ରଥା ଅନୁଯାୟୀ ଏଠାକାର ଏକ କନ୍ୟାପକ୍ଷ ବରପକ୍ଷକୁ 2 ଲକ୍ଷ ଟଙ୍କା ଯୌତୁକ ଆକାରରେ ଡିମାଣ୍ଡ କରିଥିଲେ ଏବଂ ବରପକ୍ଷ ମଧ୍ୟ ରାଜି ହୋଇଯାଇଥିଲେ। ଉଭୟଙ୍କ ବିବାହ ଘଟକେଶ୍ୱରରେ ହେବ ବୋଲି ସ୍ଥିର ହୋଇଥିଲା। ତେବେ ବିବାହ ଦିନ କନ୍ୟା ତାର ବାପଘର ଭଦ୍ରାଦ୍ରି କୋଠଗୁଡ଼େମ ଦେଇ ବିବାହ ସ୍ଥଳରେ ପହଞ୍ଚିଥିଲେ। ହେଲେ ବିବାହ ମଣ୍ଡପକୁ ଆସିନଥିଲେ। ତେବେ ବିବାହର ଶୁଭଲଗ୍ନ ଗଡ଼ିଯାଉଥିବାରୁ ବର ବେଦୀରୁ ଉଠି କନ୍ୟା ରହୁଥିବା ହୋଟେଲରେ ପହଞ୍ଚିଥିଲେ ଏବଂ ସେଠାରେ କନ୍ୟାର ଦାବି ଶୁଣି ଚମକି ପଡ଼ିଥିଲେ ଉଭୟ ବର ଏବଂ କନ୍ୟାଘର ପକ୍ଷ। ତେବେ ପୁଅଘର ଲୋକ ଟଙ୍କା ନ ଦେବାରୁ ଆପୋଷ ବୁଝାମଣାରେ ବାହାଘର ଭାଙ୍ଗି ଯାଇଥିଲା ଏବଂ କେହି କାହା ନାଁରେ ଅଭିଯୋଗ ମଧ୍ୟ କରିନଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ବାହାଘର ଭାଙ୍ଗିଯିବା ପରେ ଝିଅ ପକ୍ଷ ପୁଅଘର ଲୋକଙ୍କୁ ଟଙ୍କା ଫେରସ୍ତ କରିଦେଇଥିଲେ। ତେବେ କନ୍ୟାଙ୍କର ସେଠାରେ ବିବାହ କରିବାକୁ ଇଚ୍ଛା ନଥିଲା ବୋଲି ସେ ଯୌତୁକ ପାଇଁ ବାହାଘର ଭାଙ୍ଗି ଦେଇଛନ୍ତି ବୋଲି ଜଣେ ପୋଲିସ ଅଧିକାରୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।